ମୋ ନାଁ ହେଉଛି ସୁବାସିନୀ ପୋଥାଳ। ମୋ ଘର ହେଉଛି ମୟୂରଭଞ୍ଜର ଉଦଳା। ମୋ ପୁଅ ଏଇଠି ଖଣ୍ଡଗିରି ଛକରେ ଭୂଜଳ ଭବନର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲା। 16/7/2016 ତାକୁ ଗେଷ୍ଟ ହାଉସ୍ ସାଇ ରେସିଡ଼େନ୍ସି ଗେଷ୍ଟ ହାଉସ୍ରେ ମର୍ଡ଼ର କଲେ। ତେଣୁ ମୁଁ ଖଣ୍ଡଗିରି ଥାନା ଠାରୁ DG ପର୍ଯ୍ୟନ୍ତ ଯାଇଛି, ସବୁ ଅଫିସ୍ ଯାଇଛି, ହ୍ୟୁମାନ୍ ରାଇଟ୍ କମିଶନର୍ ଯାଇଛି, ମହିଳା କମିଶନର୍ ଯାଇଛି, କୌଣସି ଆଡ଼େ କିଛି ନ୍ୟାୟ ମିଳିଲାନି। ଆଜି ଆମେ 12 ପରିବାର ଆସିଛୁ, ବିରୋଧୀ ଦଳର ସବୁ ନେତାଙ୍କୁ ଦେଖା କରିଛୁ। କୌଣସି ରାଜ୍ୟପାଳ ଭବନର ଛୁଟି ଥିବାରୁ ତାଙ୍କୁ ଆମେ ମେଲ୍ରେ ଚିଠି ଦେଇଛୁ। ତେଣୁ ଆମର ଦାବି ଯେ ବିଧାନସଭାର କେସ୍, 12 ପରିବାରଙ୍କ କେସ୍ ଉପସ୍ଥାପନ କରାଯାଇ ଆମକୁ CBI ତଦନ୍ତ କରି ଆମକୁ ନ୍ୟାୟ ମିଳିଲେ ଆମେ ପୁରା ଜାଣିବା ଯେ ଆମେ ତ ଆଉ ପୁଅ ପାଇବାନି, କିନ୍ତୁ ଆମେ ନ୍ୟାୟ ପାଇଲେ ବୋଲି ମନର ଗୋଟେ ଆତ୍ମସନ୍ତୋଷ ଆସିବ। ସୁର ରାଉତଙ୍କୁ ଦେଖା କରୁଛୁ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ବିରୋଧୀ ଦଳରେ ସେ ଏସେମ୍ବ୍ଲିର ପକେଇବେ ଆଉ ଆମକୁ ଯେତେ ପାରାଯାଏ ସାହାଯ୍ୟ କରିବେ ବୋଲି କହିଛନ୍ତି।